ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମାଡ଼ି ଆସୁଛି ଆଉ ଏକ ନୂଆ ଭାଇରସ୍ ଲାମ୍ବଡ଼ା, ଯାହାକି ହୋ ଦେଇଛି ଚେତାବନୀ, କାରଣ 29 ଦେଶରେ କାୟା ମେଲାଇଥିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲାଣି ଚେତାବନୀ। କରୋନାର ଦ୍ୱିତୀୟ ଲହର ସାମାନ୍ୟ ଥମିଥିଲା ବେଳେ ଦେଶରେ ବର୍ତ୍ତମାନ ଦେଶବାସୀ ତୃତୀୟ ଲହରକୁ ନେଇ ଆଶଙ୍କା ମଧ୍ୟରେ ରହିଛନ୍ତି, କାରଣ ଏବେ ଏହି ସମୟରେ ପୁଣି କରୋନାର ଏକ ନୂଆ ଭ୍ୟାରିଏଣ୍ଟ ସାମ୍ନାକୁ ଆସିଛି। ଏହି ଭ୍ୟାରିଏଣ୍ଟ ବିଶ୍ୱର 29 ଦେଶରେ କାୟା ମେଲାଇଥିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୋ ପକ୍ଷରୁ ସୂଚନା ଦିଆଯାଇଛି, କାରଣ ଲାମ୍ବଡ଼ା ନାମକ ଏକ ଏହି ନୂଆ ଭ୍ୟାରିଏଣ୍ଟ ପ୍ରଥମେ ଦକ୍ଷିଣ ଆମେରିକାରେ ପେରୁରେ ଦେଖାଦେଇଥିଲା। ଚଳିତ ବର୍ଷ ଏପ୍ରିଲ ମାସଠାରୁ ପେରୁରେ ଲାମ୍ବଡ଼ାର ପ୍ରଭାବ 81% କୋଭିଡ୍ ସଂକ୍ରମଣ ମାମଲା ଆସିଥିବା ରିପୋର୍ଟରେ ଦର୍ଶାଯାଇଛି। ସେହିପରି ଚିଲିରେ 2 ମାସ ମଧ୍ୟରେ 32% ଲୋକ ସଂକ୍ରମିତ ହେବା ସହ ଆର୍ଜେଣ୍ଟିନା ଇକ୍ୱେଡରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ତେବେ ଏହି ଭ୍ୟାରିଏଣ୍ଟର ମୂଳ ଉତ୍ପତ୍ତି, ଲକ୍ଷଣ ଆଦି ବିଷୟରେ ଜାଣିବା ପାଇଁ ଅଧିକ ଗବେଷଣାର ଆବଶ୍ୟକତା ରହିଛି ବୋଲି ଜେନେଭାଠାରେ ଅବସ୍ଥିତ ହୋର ମୁଖ୍ୟାଳୟ ପକ୍ଷରୁ କୁହାଯାଇଛି, କାରଣ ଏହି ଭ୍ୟାରିଏଣ୍ଟ ବିଷୟରେ ବିଶ୍ୱର ଅନେକ ସମ୍ବାଦପତ୍ରରେ ରିପୋର୍ଟ ପ୍ରକାଶ ପାଇଥିଲେ ହେଁ ଏ ମାନବ ସମାଜ ପାଇଁ କ୍ଷତିକାରକ ବୋଲି ଏପର୍ଯ୍ୟନ୍ତ ପ୍ରମାଣିତ ହୋଇନାହିଁ ବୋଲି ହୋ ପକ୍ଷରୁ କୁହାଯାଇଛି। ତଥାପି ହୋ ପକ୍ଷରୁ ଯେଉଁ ଚେତାବନୀ ଦିଆଯାଇଛି, କାରଣ 29 ଦେଶରେ ବର୍ତ୍ତମାନ କାୟା ମେଲାଇସାରିଲାଣି ଲାମ୍ବଡ଼ା, ନୂଆ ଭ୍ୟାରିଏଣ୍ଟ ଆସିଥିବାରୁ ବହୁତ ଲୋକ ବର୍ତ୍ତମାନ ଡରରେ ଅଛନ୍ତି, କାରଣ 81% ଯେଉଁ ଚଳିତ ବର୍ଷ ଏପ୍ରିଲ ମାସଠାରୁ ପେରୁରେ ଲାମ୍ବଡ଼ାରେ ପ୍ରଭାବରେ 81% କୋଭିଡ୍ ସଂକ୍ରମଣ ମାମଲା ଆସିଥିବା ରିପୋର୍ଟରେ ଦର୍ଶାଯାଇଥିଲା। ଆଶା କରୁଛି ଏଇ ଯେଉଁ ଲାମ୍ବଡ଼ା ଯେଉଁ ନୂଆ ଭ୍ୟାରିଏଣ୍ଟ ଆସୁଛି, ନିଶ୍ଚିତ ଭାବରେ ଆପଣ ଏହା ବିଷୟରେ ସଚେତନ ରୁହନ୍ତୁ ଆଉ ଜାଣନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଯଦି କିଛି ଶିଖିବାକୁ ମିଳିଥିବ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।